ଏ କାହାଣୀ ହେଉଛି ନୀଳିମା ଆଉ ସୁବ୍ରତର ବହୁତ ଦିନ ତଳର କଥା। ନୀଳିମା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଟାଇପିଷ୍ଟ ଜବ୍ କରୁଥାଏ, ଆଉ ସେହି କମ୍ପାନୀରେ ସୁବ୍ରତ ମ୍ୟାନେଜର ଥାଏ। କିନ୍ତୁ ନୀଳିମା ଆଉ ସୁବ୍ରତର ଡିପାର୍ଟମେଣ୍ଟ ଅଲଗା ଅଲଗା ଥାଏ। ନୀଳିମା କେବେ ନା ତ ଅଫିସରେ କାହା ସହ ବେଶୀ କଥା ହୁଏ ନା ବେଶୀ ଟାଇମ୍ ପାସ୍। ସେ ବାସ୍ ତା କାମର ମତଲବରେ ହିଁ ରୁହେ। 10ଟାରୁ 5ଟା ଯାଏଁ ଯେମିତି ସେ କାମରେ ପୁରା ବ୍ୟସ୍ତ। ହଉ ହଉ ନୀଳିମାର ବୟସ ହୋଇଯାଇଥାଏ ବାହାଘର ପାଇଁ। ନୀଳିମାର ବାହାଘର ପାଇଁ ଚିନ୍ତିତ ତା ବାପା ମା। ବହୁତ ପ୍ରସ୍ତାବ ଆସୁଥାଏ ନୀଳିମା ପାଇଁ, କିନ୍ତୁ କେଉଁ ପ୍ରସ୍ତାବ ବି ପକା ହେଉନଥାଏ। ଏମିତି ଗୋଟିଏ ଦିନ ନୀଳିମାର ଅଫିସ୍ ସାଙ୍ଗ ତା ଘରକୁ ଆସୁଥାଏ। ନୀଳିମାର ମା ତାକୁ କହୁଥାଏ, ଦେଖିଲୁ ତୁ କେମିତି ବାହା ହୋଇ ଘର ସଂସାର କରିବାରେ ଲାଗିଲୁ। ଆମ ଝିଅକୁ ଦେଖ, ତାର ପ୍ରସ୍ତାବ ଗୋଟିଏ ବି ଠିକ୍ ହେଉନି। ଏକଥା ଶୁଣି ସାରିଲା ପରେ ନୀଳିମାର ସାଙ୍ଗ କହୁଥାଏ, ଆଣ୍ଟି ଗୋଟେ ପୁଅ ଅଛି ଆମ କମ୍ପାନୀର ହିଁ, ସୁବ୍ରତ ତା ନାଁ। ସେ ମ୍ୟାନେଜର ଅଛି। ଯଦି ତମେ କହିବ ତେବେ କଥା ପକେଇ ଥରେ ଦେଖ। ନୀଳିମାର ମା ନୀଳିମାକୁ କୁହନ୍ତି, କ'ଣ ନୀଳିମା, ସେ ପୁଅ ସହ ତ ବାହାଘର କଥା ପକେଇବୁ? ନୀଳିମା ଚିଡ଼ିକି କହୁଥାଏ, ତମ ଇଚ୍ଛା ଯାହା କରୁଛ କର। କିନ୍ତୁ ସେ ମନେ ମନେ ହସି ହସି ଲାଜେଇ ଯାଉଥାଏ। ହଉ ହଉ ସୁବ୍ରତ ଆଉ ନୀଳିମାର ବାହାଘର ପ୍ରସ୍ତାବ ପଡ଼ିଲା, ଆଉ ସୁବ୍ରତ ନୀଳିମାକୁ ମଧ୍ୟ ଦେଖିବାକୁ ତା ଘରକୁ ଆସୁଥାଏ। ନୀଳିମା ମଧ୍ୟ ପୁରା ରେଡ଼ି ହେଇ ବସିଥାଏ ସୁବ୍ରତ ସାମ୍ନାରେ। ଏମିତି ସୁବ୍ରତର ବାପା ମା ଆଉ ନୀଳିମାର ବାପା ମା କଥା ହେଉଥିଲେ ଦୁଇ ଜଣଙ୍କ ପରିବାର ବିଷୟରେ। ପଚାରୁ ପଚାରୁ ନୀଳିମାର ମା ପଚାରିଲେ, ଆଚ୍ଛା ଆପଣଙ୍କର ଜମିବାଡ଼ି କେତେ କ'ଣ ଅଛି? ସୁବ୍ରତର ବାପା ପୁରା ଜୋର ଦେଇ କହିଲେ, ମୁଁ ତ ରିଟାୟାରମେଣ୍ଟ ଅଫିସର, ଘରେ ବସି ଦରମା ପାଉଛି, ଆଉ ମୋ ପୁଅ ବି ଚାକିରି କରୁଛି, ଜମିବାଡ଼ି ଆଉ କ'ଣ କରିବୁ? ଏକଥା ଶୁଣି ସମସ୍ତେ ଚୁପଚାପ ହେଇଗଲେ, କେହି କିଛି କହୁନଥାନ୍ତି। ପରେ ସୁବ୍ରତ ନୀଳିମାକୁ ଦେଖି କହିଲା, ତମେ କ'ଣ ମୋ ପର୍ସନାଲିଟି ଆଉ କିଛି ବ୍ୟକ୍ତିଗତ କଥା ପଚାରିବନି? ନୀଳିମା ଉତ୍ତରରେ କିଛି କହୁନଥାଏ। ସେ ବାସ୍ ଚୁପଚାପ ବସିଥାଏ। ଆଉ ଏମିତିରେ ଦୁଇ ପରିବାରର ସହମତିରେ ବାହାଘର ପକ୍କା ହେଇଗଲା। ସମସ୍ତେ ବହୁତ ଖୁସି। ଆଉ କିଛି ଦିନ ପରେ ବାହାଘର। କିନ୍ତୁ ସେ ବାହାଘର ହେବା ଭିତରେ ନା ତ ନୀଳିମା କଥା ହେଉଥାଏ ସୁବ୍ରତ ସହ, ନା ସୁବ୍ରତ ନୀଳିମା ସହ। ଅବଶ୍ୟ ସୁବ୍ରତ ବହୁତ ଚେଷ୍ଟା କରୁଥାଏ ନୀଳିମା ସହ କଥା ହେବାକୁ, କିନ୍ତୁ ସେମିତି ସୁଯୋଗ ତାକୁ ବି ମିଳୁନଥାଏ। ବାହାଘର ଡେଟ୍ ଫିକ୍ସ ହେଇଗଲା। ନୀଳିମା ଆଉ ସୁବ୍ରତର ହୋଇଗଲା ବାହାଘର। ସମସ୍ତେ ବହୁତ ଖୁସି ଜଣାପଡ଼ିଥାନ୍ତି। ବାହାଘରର ମାହୋଲରେ ନୀଳିମା ପୁରା ବ୍ୟସ୍ତ। ନୀଳିମା ବାହାଘର ପାଇଁ 2 ମାସ ଛୁଟି କାଟୁଥାଏ, କିନ୍ତୁ ସୁବ୍ରତ ମାତ୍ର 10 ଦିନ। ବାହାଘରର କୋଳାହଳରେ 10 ଦିନ ଯେମିତି ଏମିତି ହିଁ କଟିଗଲା, ଆଉ ଜଣାପଡ଼ିଲାନି। ବାହାଘରର ମାତ୍ର 3 ଦିନ ହୋଇଥାଏ ସୁବ୍ରତ ଅଫିସ୍ ଯିବା ପାଇଁ ରେଡ଼ି ହୁଏ। ଆଉ ନୀଳିମା ମଧ୍ୟ ପଦଟିଏ ବି କିଛି କହୁନଥାଏ ସୁବ୍ରତକୁ ଅଧିକ ଛୁଟି କାଟିବା ପାଇଁ, କାରଣ ସେ ବି କାମକୁ ଗୁରୁତ୍ୱ ଦିଏ। ଏମିତି ଘରର କାମ କରୁଥାଏ, ଆଉ ଶାଶୁ ଶ୍ୱଶୁରଙ୍କ ସେବା। ପୁଣି ସୁବ୍ରତ ଅଫିସରୁ ଆସିଲେ ତାଙ୍କ ହାଲଚାଲରେ ପୁରା ଦିନ ଯେମିତି ଏମିତି ହିଁ ଚାଲିଯାଏ, ନୀଳିମା ଆଉ ଜାଣିପାରୁନଥାଏ। ଓହୋ 2 ମାସ ହୋଇଯାଏ ନୀଳିମାର ଛୁଟି କାଟି। ଏମିତି ରାତିରେ ଶୋଇବା ସମୟରେ ନୀଳିମା ସୁବ୍ରତକୁ କହୁଥାଏ, ଆଚ୍ଛା ଶୁଣ, 2 ମାସ ହେଇଗଲାଣି ମୁଁ ଅଫିସ୍ ନ ଯାଏ। ଏତିକି ଶୁଣିଲା ପରେ ସୁବ୍ରତ କୁହେ, ହଁ ତ କ'ଣ ହେଇଗଲା ସେଇଠୁ? ଘରେ କ'ଣ ଅସୁବିଧା ହେଉଛି କି? ନୀଳିମା ପ୍ରତ୍ୟୁତ୍ତର କହିଲା, ନା ସେମିତି କିଛି ନାହିଁ, କିନ୍ତୁ ଏମିତି ଅଧିକ ଦିନ ଛୁଟି କାଟିଲେ ଅଫିସରୁ ମୋତେ ଫାୟାର କରିଦେଇପାରନ୍ତି। ଏତିକି ଶୁଣି ସାରିଲା ପରେ ସୁବ୍ରତ ଚୁପଚାପ ହୋଇ ଶୋଇପଡ଼ୁଥାଏ, ଆଉ କିଛି କହୁନଥାଏ ସେ। ଏମିତି 3 ଦିନ ଯାଏଁ ନୀଳିମା ବହୁତ ଚେଷ୍ଟା କରୁଥାଏ ସୁବ୍ରତ ସହ ତା କାମ ବିଷୟରେ କଥା ହେବା ପାଇଁ, କିନ୍ତୁ ସୁବ୍ରତ କିଛି ବି ମୌକା ଦେଉନଥାଏ ନୀଳିମାକୁ। ନୀଳିମା ଆଉ ସୁବ୍ରତକୁ କିଛି ନ କହି ତା ଶ୍ୱଶୁରକୁ କହିଲା, ବାପା ମୁଁ ଏଥର କାମ କରିବାକୁ ଯିବି। ପ୍ରତ୍ୟୁତ୍ତରରେ ନୀଳିମାର ଶ୍ୱଶୁର କହିଲେ, କେଉଁ ପୋଷ୍ଟରେ ତୁ ଚାକିରି କରୁଥିଲୁ କି? ନୀଳିମା କହିଲା, ବାପା ଟାଇପିଷ୍ଟ। ନୀଳିମାର ଶ୍ୱଶୁର ବେଖାତିରେ କହିଲେ, କ'ଣ କରିବୁ ଚାକିରି କରି? ତୋର ଯେଉଁ ପୋଷ୍ଟ ନା, ମାସ ଯାକ କାମ କରିଲେ ଯାଇ 10,000 କି 12,000 ପାଉଥିବୁ। କିଛି ଦରକାର ନାହିଁ କେଉଁ ଚାକିରି କରିବା, ତୁ ବାସ୍ ଘର କାମ କର। ମୁଁ ତ ପେନସନ୍ ପାଉଛି, ମୋ ପୁଅ ବି ଜବ୍ କରୁଛି, ସେତିକିରେ ଘର କ'ଣ ଚଳୁନି? ତୁ
ତୁ ଆଉ ଚାକିରି କରି କ'ଣଟା ଅଧିକ କରିଦେବୁ କି? ଏସବୁ କଥା ଶୁଣି ସାରିଲା ପରେ ନୀଳିମାକୁ ବହୁତ କଷ୍ଟ ଲାଗୁଥାଏ। ଆଉ ସେ କାନ୍ଦି କାନ୍ଦି ତା ମାଆକୁ କହିଲା। ନୀଳିମାର ମାଆ ନୀଳିମାର କାନ୍ଦ ସମ୍ଭାଳି ନ ପାରି ସୁବ୍ରତକୁ ଫୋନ୍ କରିଲେ। ସୁବ୍ରତ ମଧ୍ୟ ଚିଡ଼ି ଯାଇ ତମ ଝିଅକୁ କହିଦେବ ତାର ଯାହା ଇଚ୍ଛା ଅଛି ସେ ସେଇଆ କରୁ। ନୀଳିମାକୁ ବହୁତ କଷ୍ଟ ହେଉଥାଏ ଶ୍ୱଶୁରଙ୍କ କଥା ଆଉ ସୁବ୍ରତର ଇଗ୍ନୋର। ଯେମିତିକି ତାକୁ ଲାଗୁଥାଏ ପିଞ୍ଜରା ଭିତରେ ଫସି ଯାଇଛି। ସେ ତା ନିଜ ଇଚ୍ଛାରେ ଆସିଲା ସତ, କିନ୍ତୁ ନିଜ ଇଚ୍ଛାରେ ବାହାରକୁ ଯାଇପାରୁନି। ନୀଳିମାକୁ ଏମିତି ବସି ବସି ଘର କାମ କରି ବାକି ସମୟ ନଷ୍ଟ କରିବାକୁ ଚାହେଁନି। ଏଣୁ ସେ କାହା କଥା ଖାତିର ନ କରି ଜବ୍ରେ ଜଏନ୍ ହେଲା। ସକାଳ ହେଲେ ନୀଳିମା ଘର କାମ ସରି ସୁବ୍ରତ ପାଇଁ ଟିଫିନ୍ ଆଉ ନିଜ ପାଇଁ ଟିଫିନ୍ ରେଡ଼ି କରେ। କିନ୍ତୁ ସୁବ୍ରତ ଆଉ ଟିଫିନ୍ ନେଲାନି। ଟିଫିନ୍ ନେବା ସେ ବନ୍ଦ କରିଦେଲା। ଦୁଇ ଅଜଣା ଅଚିହ୍ନା ଲୋକ ପରି ଅଲଗା ଅଲଗା ହୋଇ ଅଫିସ୍ ଯାଆନ୍ତି। ଅଫିସରେ ପହଞ୍ଚିଲା ପରେ ନା ତ ନୀଳିମା ସୁବ୍ରତ ସହିତ କଥା ହୁଏ, ନା ସୁବ୍ରତ ନୀଳିମା ସହ। ଦୁଇ ଜଣ ଅଜଣା ଅଚିହ୍ନା ବ୍ୟକ୍ତି ପରି ରହିଥାନ୍ତି ଅଫିସରେ। ଠିକ୍ରେ ଦେଖା ସାକ୍ଷାତ ମଧ୍ୟ ହେଉନଥିଲେ ଦୁଇ ଜଣ। ଅଫିସରେ ସମସ୍ତେ କମେଣ୍ଟ ମାରିବାରେ ଲାଗିଲେ। କମେଣ୍ଟରେ ଏହା କୁହନ୍ତି, ନୀଳିମାକୁ ମାନିବାକୁ ପଡ଼ିବ, ଲାଇଫ୍ ହେବ ତ ନୀଳିମା ପରି। ଅଫିସରେ ଦେଖ କେମିତି ସିନସିୟରରେ କାମ କରୁଥିଲା ବୋଲି ଆକ୍ଟିଂ କରୁଥିଲା, କିନ୍ତୁ ଭିତରେ ଭିତରେ ମ୍ୟାନେଜରକୁ ପଟେ ବାହା ବି ହେଇଗଲା। ଏସବୁ କମେଣ୍ଟ ଶୁଣି ନୀଳିମା ଅଣଦେଖା କରୁଥାଏ। କିନ୍ତୁ ସୁବ୍ରତ ସେସବୁ ଶୁଣିଲା। କିଛି ରିଆକ୍ଟ କରିଲାନି, କିନ୍ତୁ ମନେ ମନେ କିଛି ତ ଭାବୁଥିଲା ସେ। ନୀଳିମା ବାସ୍ ମନେ ମନେ ଗୋଟିଏ କଥା ଭାବୁଥାଏ, ମୋର ଭୁଲ କ'ଣ? ବାହା ହେଲା ଦିନଠୁ ସୁବ୍ରତ ମୋତେ ଠିକ୍ରେ ଦେଖୁନାହାନ୍ତି ନା ଠିକ୍ରେ କଥା ହେଉଛନ୍ତି। ସେ ଆଉ କାହାକୁ ଭଲ ପାଉନାହାନ୍ତି ତ?